କବିତା ଶୀର୍ଷକ ବିଶ୍ୱ ଜୀବନ ପଥେ। ଏହାକୁ ରଚନା କରିଛନ୍ତି ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ଆଧୁନିକ ଓଡ଼ିଆ କାବ୍ୟ ଜଗତରେ ଜଣେ ପ୍ରତିଭା ସମ୍ପନ୍ନ ନିଷ୍ଠାପର ଶିଳ୍ପୀ ଅଟନ୍ତି। ମୁଖ୍ୟତଃ ଛନ୍ଦ କବି ତଥା ଗାଥା କବି ଭାବରେ ସେ ସୁପରିଚିତ ଅଟନ୍ତି। ଅନୁଗୁଳର କଲଣ୍ଡାପାଳରେ ସେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନଚେତା ନିର୍ଭୀକ କବି ଭାବରେ ଜୀବନ ଅତିବାହିତ କରି ପ୍ରାୟ 90 ବର୍ଷ ବୟସରେ ସେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କ ରଚିତ ବିଶ୍ୱଜୀବନୀ ପଥେ କବିତାଟି ଉତ୍କଳିକା ଗ୍ରନ୍ଥର ପ୍ରଥମ କବିତା। ଏହା ଏକ ଗାଥା କବିତା ଧର୍ମୀ ରଚନା। ଗୋପବନ୍ଧୁଙ୍କ ଜୀବନର ଏକ ଦୁଃଖଦ ଘଟଣା କବିତାଟିର ବିଷୟବସ୍ତୁ ଅଟେ। ଆଶା କରୁଛି ଆପଣମାନେ କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ କବିତାରେ ଥିବା ମାର୍ମିକ ଭାବନାକୁ ହୃଦୟଙ୍ଗମ କରିବା ପାଇଁ ପ୍ରୟାସ କରିବେ। ଘନ ଅମ୍ବୁଦେ ପୁରୀ ଉଠିଅଛି ପୁରୀର ଆକାଶ ପଥ ଟିପି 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 ବିନ୍ଦୁ ବରଷା ଲାଗିଅଛି ଅବିରତ ସିନ୍ଧୁର ବୁକେ ବିପ୍ଳବ ତୋଳି ଜାଗି ଉଠିଅଛି ଝଡ଼ ଝାଉଁ ବନ ବିଧି ମାଦକ ତାପି ଗର୍ଜୁଛି ମର ମର ଶୋଇର ସୁହାଗେ ମାତି ହେମାଳ ବତାସ ଶୀତକାର ଭରି ଥରାଇ ଦେଉଛି ଛାତି ପୁରୀର ଗୋଟିଏ କ୍ଷୁଦ୍ର ନିବାସେ କେତେକ ବନ୍ଧୁ ପାସେ ଚିନ୍ତିତ ଗୋପ ବନ୍ଧୁ ସେଦିନ କହିଲେ ସଜଳ ଭାସେ ଦେଖୁଛ ତ ତୁମେ ଉପଚାର ନୀତି ଲାଗିଅଛି ନାନା ମୋତେ ଭଲ ହେବାର ତ ଲକ୍ଷଣ କିଛି ଦେଖାଯାଉନାହିଁ ମୋତେ ଆଶା ରହୁନାହିଁ ଆଉ ଅଜ୍ଞାତେ ମୋର ଅନ୍ତରେ କିବା ଲାଗୁଅଛି ଚାଉଁ ଚାଉଁ ତୁମେ କି କରିବ ଜଗତେ ମଣିଷ ଚେଷ୍ଟା କରଇ ସିନା ଫଳରେ ତାହାର ଅଧିକାର ନାହିଁ ଦୈବ ଶକ୍ତି ବିନା ଇଙ୍ଗିତେ ଯାର ବିଶ୍ୱ ଭୁବନ ହେଉଅଛି ଆତ ଜାତ ନିଶ୍ଚୟ ତୁମ ମନର ବେଦନା ବୁଝିବେ ଜଗନ୍ନାଥ ତୁମ ଭଳି ଲୋକ ଯେବେ ସବୁ ଜାଣୁ ଜାଣୁ ଏପରି ହୋଇବ ଆମେ କି କରିବୁ ତେବେ ଆମେ କି କରିବୁ ତେବେ ନିର୍ମମ ଏକ ସମ୍ବାଦ ତେବେ ମିଳିଲା ଅକସ୍ମାତ କୁଶଭଦ୍ରାର ବକ୍ଷେ ଜାଗିଛି ବନ୍ୟାର ବିତ୍ପାତ ପ୍ରଳୟର ସ୍ରୋତେ ଭାସି ଯାଇଅଛି ଶତ ଶତ ଘର ଦ୍ୱାର ପ୍ରଳୟର ସ୍ରୋତେ ଡୁବି ଯାଇଅଛି ଶତ ଶତ ପରିବାର ଗୋପ ଅଞ୍ଚଳ ଧରି ଉଠୁଛି କାତର ହାହାକାର ରବ ଗଗନ ମଥିତ କରି ଉତ୍କଳ ପରେ ନିୟତିର ଏତ ନିଷ୍ଠୁର ପରିହାସ ବିକ୍ଷୋଭେ ଜଣେ ଜଣାଇଲେ ତହୁଁ ହୃଦୟର ଉଚ୍ଛ୍ୱାସ ପ୍ରଳୟଙ୍କର ବନ୍ୟା ମଡ଼କ ଦୁର୍ଭିକ୍ଷର ଦାଉ ବରଷ ବରଷ ଗ୍ରାସି ଦେଉଅଛି ଚନ୍ଦ୍ରମାରେ କି ରାହୁ ଶକ୍ତି ଯାଉଛି ତୁଟି ଅନ୍ୟ ଦେଶର ସଙ୍ଗେ ଆଜି କେହ୍ନେ ପାରିବ ଉଠି କେହ୍ନେ ପାରିବ ଉଠି ଅପର କହିଲେ ଜ୍ଞାନ ଧନ ମାନ କଳା ସଂସ୍କୃତି ଅଳେ ଦର୍ପ ଭରେ ସେ ଉଠିଥିଲା ଦିନେ ବସୁନ୍ଧରାର ତଳେ ଦୃପ୍ତ ପତକା ଉଡ଼ାଇଥିଲା ଏ ମୁକ୍ତ ଗଗନ ମୁକେ ଜୈତ୍ର ଗୀତିକା ଉଠାଇଥିଲା ଏ ଦିଗ୍ବିଦିଗର ମୁଖେ ଅଭିଶପ୍ତ ଏ ଦେଶ ଧରାତଳୁ ଦିନେ ଏହିପରି ସିନା ହୋଇଯିବ ନିଃଶେଷ ଶୁଣୁଥିଲେ ଗୋପ ବନ୍ଧୁ ମୌନେ ବାହାରେ ସତେ କି ଜଡ଼ ଆଜି ଦିନର ଏ ଝଡ଼ ଠାରୁ ବଳି ଅନ୍ତରେ ଧରି ଝଡ଼ ସମ୍ଭ୍ରମରେ ସେ ନୟନରୁ ଢାଳି ଅଶ୍ରୁର ଧାରା ଦୁଇ କମ୍ର କଣ୍ଠେ ଭାସିଲେ ବଚନ ବାହାରିଲି ଏବେ ମୁହିଁ ତୁମେ ଏବେ ମୋର ସାହା ଲାଗିଲା ତୁମକୁ ରୋଗୀଟିର ଭାର ମୋର ଧରୁଛି ରାହା କାହିଁ ଯିବ ତୁମେ ପ୍ରଶ୍ନ ଉଠିଲା ବାହାରୁଛ ଏବେ କାହିଁ ବନ୍ୟାଞ୍ଚଳେ ବନ୍ୟା ପୀଡ଼ିତ ଜନତାର ସେବା ପାଇଁ ଏକୈ ପୁତ୍ର ରୋଗେ ବହୁ ଦିନୁ ହୋଇଛି ଶଯ୍ୟାଗତ ଏତିକି ବେଳକୁ ଦିଶୁଛି ତୁମକୁ ଜନତା ସେବାର ପଥ ଅଦ୍ଭୁତ ଏ ବିଚାର ମରମ ତଳରେ ଇଏ କି ଧର୍ମ ଲଭିଅଛି ସଞ୍ଚାର ଲଭିଅଛି ସଞ୍ଚାର ବୃହତ ଜୀବନ ପରିଧିରେ ରଚି ସମ୍ମୋହକାରା ପୁରୀ
बाहर अच्छी जे विपुल जीवन मुतन पारि एड़ी एक सकाशे अनेक रड़ाक मुतन पारि भूली छंदना बे चरणे मुहर अंध ममता बेड़ी दियो छाड़ी दियो मते चली जाए मुहि चली जाए आज विश्व जीवन पथे चली जाए आज चली जाए मुहि विश्व जीवन पथे सहसा अपर कक्ष को जाई प्रिय पत्नीर पासे बुझाई कहिले मनर वासना प्राणर आकुल भासे बुझई केबे जन्मदायिनी बुझई केबे नारी अंतर जेबे अश्रु आवेगे फाटी पड़ू थाए खाली जीवाबाई जदि चाह मते आग मारी संतान टीरे मारी दे चली जाओ जीवनर महामाया सम्मुखे वज्र साधना साधी निर्वाक होई रही गले तही बधिर विश्ववादी छल छल करी थर टीए चाही पीड़ित पुत्र मुखे क्षिप्र चरणे बाहरी पड़िले मुक्त धरणी बुके शुभु थिला पछ आड़े केड़े अद्भुत मनीष ए सते जनमिची संसारे जनमिची संसारे क्लांत शरीर मलिन बदन पंच दिवस परे बन्या पीड़ित अंचल वीर बाहुड़िले पुणी घरे अश्रु नुहई नयन हृदय हृदय रक्त भरा परुष वचने पचारि उठिले विधुर आवश्य हरा आउ कि देखिब एबे बासना तुमर पूर्ण हेला तो आउ कि इच्छा देबे विश्व दरदी पाषाण कठोर धैर्य साधना भरे मरम तलर उद्गत लुह चापी नेले मर मरे करुण अधरे स्नित विकसाई भासिले अभिन भाव लुह पछि एबे देखि निय सखी अभिनव ई लाभ गोटिए पुत्र देई हृदय मोहर शतपुत्र मु कुढ़ाई आनी हृदय मोहर शतपुत्र मु कुढ़ाई आनी।